हेलो एवरीवन, जय जगन्नाथ। शुभ दीपावली। शुभ दीपावली आपण मानको समस्त को हार्दिक अभिनंदन। आज आम गाँव दीपावली उपलक्षे आप देखी सकाल दृश्यटा कि आम गाँव संध्यार दृश्य भी देखिए, कितु बर्तमान सका दृश्य अच्छी किमती आपण मानक देखेबी। तो चलतु जी प्रथम काली मंदिर टिके दृश्य ହେଉଛି ଆମ ଗାଁର ସକାଳର ଦୃଶ୍ୟ। କିଣା ବିକା ବଜାର ହାଟ ଲାଗିଛି। ଦୀପାବଳି ଦିନ ଆମର କାଳୀ ପୂଜା ବହୁତ ବଡ଼ ଧୁମଧାମର ହେଉଛି। ଏଠି ଗାଡ଼ି ପୂଜା ବି ଶହ ଶହ ସଂଖ୍ୟାରେ ଗାଡ଼ି ପୂଜା ବି ହୁଏ। ଦେଖିଥିବା ଗାଡ଼ି ପୂଜା ମଧ୍ୟ ସବୁ ପୂଜା ପାଇଁ ସବୁ ରଖା ସରିଲାଣି। ଖାଲି ମାଆଙ୍କର ପୂଜା ସରିଲେ ଗାଡ଼ି ପୂଜା ଆରମ୍ଭ ହେଇଯିବ। ଆଉ ଦୀପାଳି ଦିନ ଆମର ଛୋଟିଆ ମୋଟିଆ ଟିକେ ରୋଷେଇ ହୁଏ ମଧ୍ୟ, ହେଲା ଆଜି ଚାହା ବୋଧେ ଚାରି କି ପାଞ୍ଚ ଥର ହେଲାଣି। ହେଲା ପୁଣି ଗାଡ଼ି